ଆରେ ଆରେ ହେସ୍ କି ଖରା ସେଠି ବଞ୍ଚି ହବନି ଆଉ। କି ଖରା ଝାଳ ବୁଡ଼ିଲାନି। ଘରକୁ ପଳେଇବା ପାଇଁ ହବ। ଗରମରେ ବଞ୍ଚି ହବନି। ଗାଁରେ ରହିବାଟା ୟାଠୁ ବହୁତ ବେଟର। ଆରେ ଆରେ ଆଉ ହବନି। ଗଛ ପତ୍ର ଲଗାଣି ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି। ବହୁତ ଇରିଟେଟ୍ ଲାଗୁଛି। ରହିହବନି ଏ ଗରମରେ। ଗଛ ରୋପଣ କରୁନାହାନ୍ତି। ବୃକ୍ଷ ଆମର ସମ୍ପଦ। ଏହାକୁ କାଟି ସମସ୍ତେ ଘର କରୁଛନ୍ତି, ଦ୍ୱାର କରୁଛନ୍ତି, ଅଥଚ ବୁଝୁନାହାନ୍ତି ବୃକ୍ଷରୁ ଆମକୁ ଅମ୍ଳଜାନ ମିଳୁଛି। ଛି, ଆମ ଏଇ ମଣିଷମାନଙ୍କର ଭୁଲ, ଆଉ କାହାର ଭୁଲ ନୁହେଁ। ୟା ପାଇଁ ଦାୟୀ ଆମେ। ଏ ଗାଡ଼ି ଧୂଆଁ, ଯାନବାହନ ଯୋଗୁଁ ବଞ୍ଚି ହବନି। ଇଏ ଆମେ ପଳେଇ ଯିବା ଉଚିତ ଆମ ଗାଁକୁ। ଭଲ ଲାଗୁନି ଏଠି ଆଉ କିଛି। ବହୁତ କଷ୍ଟ ହେଉଛି, ବଞ୍ଚିବା ବହୁତ ମୁସ୍କିଲ। ଆଉ ବଞ୍ଚି ହବନି। ବଞ୍ଚି ହବନି ଏଠି। ବଞ୍ଚିବା ଏଠି କାଠିକର ପାଠ। ଚାଲ ଆମେ ଗାଁକୁ ପଳେଇଯିବା। ଗାଁରେ ଭଲ। ଏଠି ଏ ଯାନବାହନ ଯୋଗୁଁ କିଛି ବି କରି ହଉନି। ବାୟୁ ପ୍ରଦୂଷିତ ହେଉଛି ଇଣ୍ଡଷ୍ଟ୍ରି ଗୁଡ଼ା ଯୋଗୁଁ। ଗାଁକୁ ବି ଯାଇ ହଉନି। ଆମେ ଯଦି ସତର୍କ ନ ହେବା ଆମେ ବହୁତ ହଇରାଣରେ ପଡ଼ିବା। ଗାଁ ଯୋଗୁଁ ଗାଁରେ ସମସ୍ତେ ଭଲରେ ରହୁଥିବେ। ଏଠି ବହୁତ କଷ୍ଟ ହେଉଛି, ଜିଇଁବା ବହୁତ ମୁସ୍କିଲ। ଆମକୁ ବିଭିନ୍ନ କ୍ଷେତ୍ରରେ ସେଇଥିପାଇଁ ଟ୍ରବୁଲ ହେବାକୁ ପଡ଼ୁଛି। ବଞ୍ଚିବା ବହୁତ ମୁସ୍କିଲ। ବଞ୍ଚିବା କେମିତି ଏଇଭଳି ଯଦି ହବ?